ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣର ବିକାଶକୁ ପ୍ରସ୍ଫୁଟିତ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ସୁରଭି 2025। ଏହି କ୍ରମରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଦାନଗଦି ବ୍ଲକ ଅନ୍ତର୍ଗତ ମାନପୁର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ମାନପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟ ବକ୍ତା ଭାବେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ରାୟ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରବୀନ୍ଦ୍ର ମୋହନ ଜେନା, ବ୍ଲକ ଶିକ୍ଷାଧିକାରୀ ଶୁଭ୍ରାଂଶୁ ପୁହାଣ, ନାରାୟଣ ଦାସ, ଦାନଗଦି ବ୍ଲକ ପ୍ରାକ୍ତନ ଶିକ୍ଷାଧିକାରୀ ବଳରାମ ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଲକ୍ଷ୍ମଣ ଜାମୁଦା, କଣ୍ଠ ଦେହୁରୀ, ଜୟରାମ ମଲ୍ଲିକ, ସିଆରସିସି ଧର୍ମେଜୟ ରାଉତ, ୱାର୍ଡ ସଭ୍ୟ ପୀତାମ୍ବର ପୁହାଣ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବ୍ଲକର ସମସ୍ତ ବିଦ୍ୟାଳୟରୁ ଆସିଥିବା ଶତାଧିକ ପ୍ରତିଭାବାନ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇ ଜିଲ୍ଲା ସୁରଭି କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଥିଲେ। ବରିଷ୍ଠ ଶିକ୍ଷାବିତ୍ ତାରିଣୀ ପ୍ରସାଦ ପୁହାଣ ଓ ବାବାଜୀ ଚରଣ ଜେନା ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଫଳତାର ସହ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ଲକ ଅଞ୍ଚଳର ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ମୁଁ ମାନପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ଆଜି ଆମର ସୁରଭି ପ୍ରୋଗ୍ରାମ୍ ହେଉଛି। ଏଇଟା ବହୁତ ଖୁସିର କଥା। ପ୍ରଥମ ଥର ପାଇଁ ଯେହେତୁ ହେଉଛି, ସମସ୍ତଙ୍କ ମନରେ ଖୁସି ପୁରି ଉଠିଛି। ଆଉ ଏହି ଉପରେ ଆମର ଯେଉଁ ହଷ୍ଟେଲ ରହିଲେ, ହଷ୍ଟେଲରେ ବି ବିଭିନ୍ନ ପ୍ରକାର ଯେଉଁ କହନ୍ତି କାର୍ଯ୍ୟକ୍ରମ ହୁଏ ଏବଂ ଏହି ହଷ୍ଟେଲ ପିଲାମାନେ ବହୁତ କିଛି କରିଛନ୍ତି ଆଉ ବହୁତ ସଜାସଜି ହେଇଛି, ବହୁତ ଡେକୋରେସନ୍ ମଧ୍ୟ କରିଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ଏବଂ ଏହି ସୁରଭିରେ ଆମର ବିଭିନ୍ନ ପ୍ରକାର ଯେତିକି ସବୁ କାର୍ଯ୍ୟକ୍ରମ ହେଉଛି, ଯେତିକି ସବୁ ଯାହାର କଳା କିଛି ରହିଛି, ସେଗୁଡ଼ିକ ମଧ୍ୟ ଏଇଠି ସବୁ ହେଉଛି। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ପିଲା ମିଶ୍ର, ମୁଁ 10th କ୍ଲାସ୍ରେ ପଢ଼ୁଛି। ଆମର ଏଇଠି ସୁରଭି କାର୍ଯ୍ୟକ୍ରମ ହେଉଛି। ଏଠି ବିଭିନ୍ନ ପ୍ରକାର ଗୀତ, ନାଚ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଏଠି ଏହି ପ୍ରକାର କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ବହୁତ ଉନ୍ନତି ହେଉଛି ଏବଂ ସେମାନେ ଗୀତ, ନାଚ, ବିଭିନ୍ନ କାର୍ଯ୍ୟକ୍ରମରେ ବିକାଶ କରୁଛନ୍ତି। ଟମକାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।